ରଜ ପର୍ବ ଦଶଧାଡ଼ି ଓଡ଼ିଆ ରଚନା। ଓଡ଼ିଶାରେ ପାଳନ କରାଯାଉଥିବା ପର୍ବମାନଙ୍କ ମଧ୍ୟରୁ ରଜ ପର୍ବ ଅନ୍ୟତମ। ଏହି ପର୍ବକୁ ଜ୍ୟେଷ୍ଠ ମାସ ଶେଷ ଏବଂ ଆଷାଢ଼ ମାସର ଆରମ୍ଭରେ ପାଳନ କରାଯାଏ। ଏହି ପର୍ବକୁ 3 ଦିନ ଧରି ପାଳନ କରାଯାଏ। ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନଟିକୁ ରଜ ସଂକ୍ରାନ୍ତି ଓ ତୃତୀୟ ଦିନଟିକୁ ଭୂମି ଦହନ କୁହାଯାଏ। ଏହି ପର୍ବ ସାଧାରଣତଃ ଝିଅମାନଙ୍କର ମୁଖ୍ୟ ପର୍ବ ହେଲେ ମଧ୍ୟ ଆବାଳ ବୃଦ୍ଧ ବନିତା ଏହାକୁ ଶ୍ରଦ୍ଧା ସହକାରେ ପାଳନ କରିଥାନ୍ତି। ପହିଲି ରଜ ଦିନ ସକାଳୁ ଝିଅ ଓ ବୋହୂମାନେ ନିଜର ନିତ୍ୟକର୍ମ ସାରି ନୂଆ ବସ୍ତ୍ର ପରିଧାନ କରିଥାନ୍ତି। ଚନ୍ଦନ ଟିକା, ପାଦରେ ଅଳତା, ଚକ୍ଷୁରେ କଜଳ, ମୁଣ୍ଡରେ ଟିକିଲି ବା ସିନ୍ଦୂର ଟିପା ସେମାନଙ୍କ ସୌନ୍ଦର୍ଯ୍ୟ ବଢ଼ାଇଥାଏ। କୁମାରୀମାନେ ଖାଲି ପାଦରେ ଭୂମିରେ ନ ଚାଲିବା ହେଉଛି ଏକ ପାରମ୍ପରିକ ବିଧି। ଏହି ପର୍ବରେ ଝିଅମାନେ କଦଳୀ ପଟୁଆରେ ତିଆରି ଜୋତା ପିନ୍ଧିଥାନ୍ତି। ପୋଡ଼ପିଠା ଏବଂ ଦୋଳି ଖେଳ ଏହି ପର୍ବର ମୁଖ୍ୟ ଆକର୍ଷଣ। ଏହି ପର୍ବ ଓଡ଼ିଶାରେ ସାମୂହିକ ଭାବେ ପାଳନ କରାଯାଉଥିବାରୁ ଏହାକୁ ଓଡ଼ିଶାର ଜାତୀୟ ପର୍ବ କହିଲେ ଭୁଲ ହେବ ନାହିଁ।